ନମସ୍କାର ଦର୍ଶକ ବନ୍ଧୁ, ମୁଁ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଓପିନିଅନକୁ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ହେଡଲାଇନ୍ସ ଗୁଡ଼ିକୁ। ପ୍ରଥମ ଖବରଟି ହେଉଛି, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବର୍ଷା କାରଣରୁ ଅଧାରୁ ବାତିଲ ହୋଇଯାଇଛି। ଟସ୍ ପୂର୍ବରୁ ଆସିଥିବା ବର୍ଷା ମ୍ୟାଚ୍ ଆରମ୍ଭ ପରେ ପ୍ରବଳ ବର୍ଷିଥିଲା। ଆଜିର ମ୍ୟାଚ୍ ବାତିଲ ହେବା ପରେ ଏହି ସିରିଜରେ ନ୍ୟୁଜିଲାଣ୍ଡ 1-0ରେ ଆଗୁଆ ରହିଛି। ପ୍ରଥମେ 4.5 ଓଭର ବୋଲିଂ ପରେ ବର୍ଷା ଆରମ୍ଭ ହୋଇଥିଲା। ନେକ୍ସଟ ଖବରଟି ଦେଖିନେବା। ଟି-20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିଛି ଭଲ ନଥିଲା। ସେମିଫାଇନାଲରେ ଇଂଲଣ୍ଡଠାରୁ ହାରିଥିଲା ଭାରତ। ଏହି ପରାଜୟ ପରେ କିଛି ଦିନ ପୂର୍ବରୁ ବିସିସିଆଇ ଚେତନ ଶର୍ମାଙ୍କ ନେତୃତ୍ୱରେ ନ୍ୟାସନାଲ ସିଲେକ୍ସନ କମିଟିକୁ ବରଖାସ୍ତ କରିଥିଲା। ଏବେ ବିସିସିଆଇ ଆଉ ଏକ ନିଷ୍ପତ୍ତି ନେଇଛି। ବିସିସିଆଇ ମେଣ୍ଟାଲ କଣ୍ଡିସନିଂ କୋଚ୍ ପ୍ୟାଡି ଅପ୍ଟନଙ୍କ କଣ୍ଟ୍ରାକ୍ଟ ରିନ୍ୟୁ କରିବେ ନାହିଁ, ଅର୍ଥାତ୍ ସେ ବାଂଲାଦେଶ ଗସ୍ତରେ ଭାରତୀୟ ଟିମ୍ ସହିତ ଯିବେ ନାହିଁ। ଟି-20 ୱାର୍ଲଡ କପ୍ ଶେଷ ହେବା ସହିତ ପ୍ୟାଡି ଅପ୍ଟନଙ୍କ କଣ୍ଟ୍ରାକ୍ଟ ଶେଷ ହୋଇଯାଇଛି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ହକି ସିରିଜର ପ୍ରଥମ ମ୍ୟାଚ୍ ଶନିବାର ଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ମ୍ୟାଚଟି ଅଷ୍ଟ୍ରେଲିଆର ଆଡିଲେଡରେ ଅନୁଷ୍ଠିତ ହେବ। 2023 ହକି ବିଶ୍ୱକପ୍ ପାଖେଇ ଆସିବା ବେଳେ ବିଶ୍ୱର ନମ୍ବର ୱାନ୍ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଭାରତ ପାଇଁ ଭଲ ପ୍ରସ୍ତୁତି ସଦୃଶ ହେବ। ଭାରତ ଏବେ ବିଶ୍ୱ ରାଙ୍କିଙ୍ଗରେ 5 ନମ୍ବର ସ୍ଥାନରେ ରହିଛି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଖଚକ ଜାମ୍, ରାଜଧାନୀରେ ଗର୍ଜିଲେ ଶିକ୍ଷକ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ସକାଳ 10:30ଟାରୁ ଏବେ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ମିଳିତ ଶିକ୍ଷକ ମହାସଂଘ ପକ୍ଷରୁ ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ ହୋଇଛି। ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ପ୍ରାୟ 1 ଲକ୍ଷ ଶିକ୍ଷକ ଏହି ଆନ୍ଦୋଳନରେ ଓହ୍ଲାଇଛନ୍ତି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ମଧ୍ୟାହ୍ନ ଭୋଜନରେ ଲୁଣ ବଦଳରେ ଡିଟର୍ଜେଣ୍ଟ ଭୁଲରେ ପକାଇ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ମାରଡା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ଡାଲମାରେ ରୋଷେୟା ଲୁଣ ବଦଳରେ ଡିଟର୍ଜେଣ୍ଟ ପାଉଡର ପକାଇ ଦେଇଥିଲେ। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, 5 ଦିନ ଧରି ରାଜରାସ୍ତାରେ ଅଙ୍ଗନବାଡି କର୍ମୀ। 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶହ ଶହ ଅଙ୍ଗନବାଡି କର୍ମୀ। ଦାବି ପୂରଣ ନ ହେବାରୁ ରାଜରାସ୍ତାରେ ଦିନରାତି କାଟୁଛନ୍ତି ଅଙ୍ଗନବାଡି କର୍ମୀ। ନେକ୍ସଟ ଖବରଟି ଦେଖିନେବା। ଉତ୍ତରପ୍ରଦେଶରେ କାନପୁର ସ୍ଥିତ ଗୋଟିଏ ଘରୋଇ ସ୍କୁଲରେ 2 କପ୍ ପଣିକିଆ କହି ନ ପାରିବାରୁ ଜଣେ ପଞ୍ଚମ ଶ୍ରେଣୀର ଛାତ୍ର ହାତକୁ ଜଣେ ଶିକ୍ଷକ ଡ୍ରିଲ୍ ମେସିନରେ ଡ୍ରିଲ୍ କରିଥିବା କଥା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ନେକ୍ସଟ ଖବରଟି ଦେଖିନେବା। ନୂଆ ପେନ୍ସନ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ। ରାଜଧାନୀରେ ହଜାର ହଜାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ନୂତନ ପେନ୍ସନ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ କରି ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଏନେଇ ଲୋକସେବା ଭବନ ସମ୍ମୁଖରେ ବିଶାଳ ସମାବେଶ କରିଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଶିକ୍ଷକ କର୍ମଚାରୀ ସାମିଲ ହୋଇଛନ୍ତି। ନେକ୍ସଟ ଖବରଟି ଦେଖିନେବା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି, କାଲି ଜାଗା ଦିଅନ୍ତୁ, ପରଦିନଠାରୁ କାମ ଆରମ୍ଭ ହେବ। ବରଗଡ଼ରୁ ପଦ୍ମପୁର ଭାୟା ପଦ୍ମପୁର ରେଳ ଲାଇନ ପ୍ରଶ୍ନକୁ ନେଇ ଏକଥା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଏୟାରଟେଲ ୟୁଜରଙ୍କ ପାଇଁ ସିମ୍ ଚାଲୁ ରଖିବା ହେଉଛି ମହଙ୍ଗା, ଖର୍ଚ୍ଚ କରିବାକୁ ହେବ ଏବେ ଟଙ୍କା। ଏୟାରଟେଲ ଗତ ସପ୍ତାହରେ ନିଜ ମିନିମମ୍ ପ୍ଲାନକୁ ମହଙ୍ଗା କରିଦେଇଛି। ଏଥିରେ ଏୟାରଟେଲର ପ୍ରିପେଡ୍ ୟୁଜରଙ୍କୁ ସିମ୍ ଆକ୍ଟିଭ ରଖିବା ପାଇଁ ଅଧିକ ମହଙ୍ଗା ରିଚାର୍ଜ ପ୍ଲାନ୍ ଦେବାକୁ ପଡ଼ିବ। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ମିଳିଛି ନୂଆ ତଥ୍ୟ। ଆଉ 37 ଲକ୍ଷର କାରବାର ଠାବ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରେ ଖଗେଶ୍ୱର ପାତ୍ରଙ୍କ showroom supreme automobile bank account ସହ 37 ଲକ୍ଷ ଟଙ୍କାର କାରବାର ହୋଇଛି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ